ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ୱାର୍ଲଡ କିଡନୀ ଡେ ଆଉ ମୁଁ ଜଣେ କ୍ଲିନିକାଲ ଡାଏଟିସିଆନ ଭାବେ ଆପଣ ଆପଣଙ୍କର କିଡନୀକୁ କେମିତି ସୁସ୍ଥ ରଖିବେ, ସେଥିପାଇଁ ଗୋଟେ ଛୋଟ ମେସେଜ ଦେବାକୁ ଚାହୁଁଛି। ଆମ କିଡନୀ ପ୍ରତିଦିନ ଚୁପଚାପ ଭାବେ ଶରୀରରେ ଥିବା ସମସ୍ତ ପ୍ରକାରର ଟକ୍ସିନ ଆଉ ବର୍ଜ୍ୟ ପଦାର୍ଥକୁ ଫିଲ୍ଟର କରେ। ତେଣୁ କିଡନୀକୁ ସୁସ୍ଥ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, ଅଧିକ ଲୁଣ ଓ ପ୍ରୋସେସ୍ଡ ଖାଦ୍ୟକୁ କମ କରନ୍ତୁ, ବ୍ଲଡ ସୁଗାର ଏବଂ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖନ୍ତୁ, ଅନାବଶ୍ୟକ ପେନ୍ କିଲର ଏସବୁ ଔଷଧ ଖାଆନ୍ତୁ ନାହିଁ ଆଉ ସବୁବେଳେ ଏକ ବାଲାନ୍ସଡ ଆଉ କିଡନୀ ଫ୍ରେଣ୍ଡଲି ଡାଏଟକୁ ଫଲୋ କରନ୍ତୁ। ମୋ ପାଖକୁ ଆସୁଥିବା ଏମିତି ଅନେକ ପେସେଣ୍ଟ ଏଇ ସବୁ କ୍ୱେଶ୍ଚନ୍ସ ପଚାରନ୍ତି: କେଉଁ ଖାଦ୍ୟ ଖାଇବା ଦ୍ୱାରା ଏହା କିଡନୀକୁ କ୍ଷତି କରିଥାଏ, ଡାଏଟ ଦ୍ୱାରା କ୍ରିଆଟିନିନ୍ ଲେଭେଲ କମିପାରେ କି, କିଡନୀ ପେସେଣ୍ଟ ମାନଙ୍କ ପାଇଁ ପ୍ରୋଟିନ ଖାଇବା ସୁରକ୍ଷିତ କି ନାହିଁ, ଆଉ ଯଦି କିଡନୀ ଡିଜିଜ୍ ଅଛି ତେବେ ଫଳ କିମ୍ବା ଫଳରସ ଖାଇପାରିବେ କି ନାହିଁ। ଯଦି ଆପଣଙ୍କର କିଡନୀ ସମ୍ବନ୍ଧିତ କିଛି ବି ସମସ୍ୟା ଅଛି ଆଉ ଯଦି ଆପଣ ଆପଣଙ୍କର କିଡନୀକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ କିଡନୀ ଲେଖନ୍ତୁ। ପର୍ସନାଲାଇଜଡ କିଡନୀ ଡାଏଟ ଚାର୍ଟ ପାଇଁ ମତେ ଯୋଗାଯୋଗ କରନ୍ତୁ। ଆହୁରି ଅଧିକ କ୍ଲିନିକାଲ ନ୍ୟୁଟ୍ରିସନ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। Stay healthy.